କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ 24 ତାରିଖରେ ଆରମ୍ଭ ହେବ ହକି ମହାକୁମ୍ଭ। 16ଟି ଟିମ୍ ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ଏଥିପାଇଁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଜୁନିୟର ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ବିବେକ ସାଗର ପ୍ରସାଦଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ ଘୋଷଣା ହୋଇଛି। 18 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର 3 ଅଭିଷେକ ଲାକ୍ରା, ସୁନୀଲ ଜୋଜୋ ଓ ସୁଦୀପ ଚିର୍ମାକୋ ଟିମ୍ରେ ସାମିଲ ହୋଇଛନ୍ତି। ଟୋକିଓ ଅଲମ୍ପିକ୍ର ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ବିବେକ ସାଗର ଦଳର ନେତୃତ୍ୱ ନେବେ। ସେହିପରି ଉପ ଅଧିନାୟକ ଦାୟିତ୍ୱରେ ଅଛନ୍ତି ସଞ୍ଜୟ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ସର୍ଦ୍ଦାନନ୍ଦ ତିୱାରୀ, ପ୍ରଶାନ୍ତ ଚୌହାନ, ସୁଦୀପ ଚିର୍ମାକୋ, ରାହୁଲ କୁମାର ରାଜବର ପ୍ରମୁଖ। ଆଜି ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ 15 ତାରିଖରେ ଅନ୍ୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। କୋଭିଡ କଟକଣାରେ ହେବ ଟୁର୍ଣ୍ଣାମେଣ୍ଟ। ଏଥର ଦର୍ଶକମାନଙ୍କୁ ଷ୍ଟାଡିୟମ ମନା। ଖେଳାଳି ଓ ଷ୍ଟାଫ୍ଙ୍କର ପ୍ରତିଦିନ ଆର୍ଟିପିସିଆର୍ ଟେଷ୍ଟ କରାଯିବ। ଖେଳାଳି ଓ ଟିମ୍ ପାଇଁ 2ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂରକ୍ଷଣ ରଖାଯାଇଛି। ନିରାଡମ୍ବରେ ହେବ ଉଦ୍ଘାଟନୀ ଉତ୍ସବ।